ମୁଁ ଆଗରୁ କହିସାରିଛି ମୁଁ ରାଜନୈତିକ କାର୍ଯ୍ୟକ୍ରମରୁ ବିଶେଷ କରି ଦଳୀୟ ବିଜେଡି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବଦ୍ଧ ରଖିଛି। ସମ୍ପର୍କ ନାହିଁ, କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ ଯେଉଁମାନେ ଆମର ସମର୍ଥକ, କାରଣ ବାସ୍ତବରେ ମୁଁ ଅନ୍ଧବିଶ୍ୱାସ ଏଇଥିପାଇଁ ହେଇଛି ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାହିଁ ସବୁ ଠିକ୍ ଚାଲିଛି, ସେ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଦେବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି ସଭ୍ୟ ସଂଗ୍ରହ ବିଜୟ ମତ ପଚାରୁଥିଲି, ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ ଟେକ୍ନିକାଲି ଦେଖାଯିବ ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର, କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି। ପ୍ରଶ୍ନ ଉଠୁଛି କି ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଅଛି। ବିଜେଡି ଆପଣଙ୍କୁ ପରିଚୟ ଦେଇଛି, ଆଉ କ'ଣ ଦେଇଛନ୍ତି? ପରିଚୟ କ'ଣ ଦେଇଛି ନ ଦେଇଛି, ଯେଉଁମାନେ ନୂଆ ନୂଆ ବିଜେଡି ଆସିଛନ୍ତି ଜାଣିଛନ୍ତି। ବିଜେଡି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷ କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ମୋତେ ଦେଇଛନ୍ତି ସେମାନେ ବିଜେଡି ସମ୍ପର୍କ କହୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ମତାମତ ଚାହୁଁନି। ତାଙ୍କର ଯେଉଁ ଇମ୍ୟାଚୁଅର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି। ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ ଯେଉଁ ସମୟରେ ବିଧାନସଭାରେ ହଉ ବିଧାନସଭା ବାହାରେ ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡି ମୋତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିଥିଲେ। ଟଙ୍କାଟେ କ୍ଷତି ହେବନି ଆପଣ ଯଦି ପଳେଇବେ। କ'ଣ କ୍ଷତି ହେଲା? ମୁଁ କାହାର କ୍ଷତି କରିବାକୁ ଚାହୁଁନି। ଯେଉଁମାନେ ଭାବୁଛନ୍ତି ଆମେ ପୁରାପୁରି ଠିକ୍ ଭାବରେ ଅଛୁ, ତାଙ୍କୁ ତ କିଛି ଲାଗୁନି। କ୍ଷତିର ଲାଭ ମାନେ ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା। ମୋର କେତେ ନୀତିଗତ କଥାରେ ମୋର ମତଭେଦ ରହିଲା, ନିଜକୁ ଦୂରେଇକି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟର ହେବ ସେ ସମ୍ପର୍କ ନିର୍ଭର କରି ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି। ମୁଁ ଜାଣିନି ଯେ ନାଁ କହନ୍ତି, ମୁଁ ଜାଣନ୍ତି କିଏ ମୋର ପୁତୁରା ବିଜେପିକି ପଳେଇଗଲା, ସେ ତାଙ୍କର ପରମିଶନ ନେଇଯାଇଥିବେ କ'ଣ। ଆପଣ ବିଜେପି ସମ୍ପର୍କରେ ଅଛନ୍ତି? ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ସ୍ତରରୁ, ବିଜେପି କେବଳ ନୁହେଁ ଅନ୍ୟମାନେ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ସାଙ୍ଗେ ଯୋଗାଯୋଗ ଅଛନ୍ତି। ଏଥିରେ କୌଣସି ଭିନ୍ନତା ନାହିଁ। କେବଳ ବିଜେପି ନୁହେଁ, ଅନ୍ୟମାନେ ବି କରିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହୋଇପାରିଲେ ମୁଁ ଯାଇପାରିଥାନ୍ତି। ମୋତେ ଅନ୍ୟ ଦଳକୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କିଛି ଥିଲା, ପ୍ରସ୍ତାବ ଥିଲା। ମୁଁ ନାହିଁ, ମୁଁ ଦଳ ପରିବର୍ତ୍ତନ କରୁନାହିଁ, କିନ୍ତୁ ନିଜକୁ ଦୂରେଇ ରଖିଛି। ଆଉ ଯଦି ତାକୁ ଠିକଣା ଭାବରେ ଯେ ନ ବୁଝିପାରିବ, ସେ ପରବର୍ତ୍ତୀ ମୋଠୁ ଆଶା କରିବ ମୁଁ କ'ଣ ଉତ୍ତର ଦେବି ସମ୍ପର୍କରେ, ମୁଁ ତାଙ୍କ ପରାମର୍ଶ ଦେଉନାହିଁ। ପ୍ରତିଷ୍ଠାତା ସଦସ୍ୟ ଆପଣ ବିଜୁ ଜନତା ଦଳ ଥିଲେ, ଆପଣଙ୍କ ଭଳି ଗୋଟେ ବରିଷ୍ଠ ନେତାଙ୍କ ଭିତରେ ଏମିତି ବୟାନବାଜି କରିବା ବର୍ତ୍ତମାନ ବିଜେଡିର ଗୋଟେ ବିଶୃଙ୍ଖଳା ନାହିଁ କି? ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ବୁଦ୍ଧିମାନ ଲୋକ। ଆମେ ନିର୍ବୁଦ୍ଧି କିଛି ଲୋକ ଅଛୁ, ଯେଉଁମାନଙ୍କୁ ଭାବୁଛନ୍ତି ସେମାନଙ୍କର କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ନାହିଁ। ତେଣୁ ଏଥିରେ ମୁଁ ଅଧିକ ପ୍ରତିକ୍ରିୟା ଦେଇ ସେମାନଙ୍କ ଗୁରୁତ୍ୱ ବଢ଼ିବା ପାଇଁ ଚାହେଁ। ପାଣ୍ଡିଆନଙ୍କ ନାଁ କହିଲେ ବୋଲି ଉତ୍ତେଜିତ ହେଇଗଲେ କି ଲେଲିନ ମହାନ୍ତି? ମୁଁ ଜାଣିନି କାହା ନାଁ, ମୁଁ କାହା ନାଁ, ପାଣ୍ଡିଆନ ନାଁ ତ ମୁଁ କହିନି, ମୁଁ ଓଲଟା କହିଛି। ମୁଁ କହିଛି ଆମେ ନେତା ବାଛିଥିଲୁ ନବୀନ ବାବୁଙ୍କୁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ନେତା ବାଛିଥିଲେ। ଆମେ କାହିଁ ଦୋଷ ଦେବା କାହାକୁ, ସିଏ କ୍ଷତି କରିଦେଲା, ଇଏ କ୍ଷତି କରିଦେଲା। ଏଇ ଯେଉଁ କିଛି ଲୋକ ଆମ ଦଳ ଭିତରେ କହୁଛନ୍ତି, ତାଙ୍କର ବିଚାର ଭିନ୍ନ ହେଇପାରେ, କିନ୍ତୁ ମୋର ବିଚାର ଅତ୍ୟନ୍ତ ସ୍ପଷ୍ଟ। ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟର ମଧ୍ୟ ସେଭଳି ଭାବେ ଦାୟିତ୍ୱ ନେଇକରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହେବ, ଭଲ ଦଳର ହେବ। ସମସ୍ତେ ମଧ୍ୟ ସେଥିରେ, ଯେଉଁମାନେ ଭାବୁଛନ୍ତି ସେଥିରେ ମଧ୍ୟ ତାଙ୍କ ମତ ବି ସେୟା ରହିବ। ମୁଁ ତ ହେଇନି ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ ଯେଉଁ ଆମର ରିନ୍ୟୁଆଲ୍ ହୁଏ, ନୂତନ ସଦସ୍ୟ ଆମର ଅଭିଯାନରେ ସାମିଲ ହେଇନି। ମୋ ସଦସ୍ୟ ଯେଉଁ ସମୟ ସେ ବଢ଼ିଯାଇଛି।
ମୋତେ ଆଉ ସେ ଦଳୀୟ କାର୍ଯ୍ୟକ୍ରମରେ ମତାମତ ଦେବା ପାଇଁ ଚାହୁଁନି। ମୁଁ ଦେଇଛି ମୋ ମତ ସ୍ପଷ୍ଟ ଯେ ଆମେ ଠିକ୍ ଭାବରେ ନ କରିବା ଫଳରେ ଲୋକଙ୍କ ଦ୍ୱାରା ଲୋକ ଆମକୁ ଚାହୁଁଥିଲେ। ବିଜୁ ଜନତା ଦଳ ପଛରେ ଗତ ନିର୍ବାଚନରେ ଜନସମର୍ଥନ ଥିଲା, କିନ୍ତୁ ଠିକଣା ଜାଗାରେ ପ୍ରାର୍ଥୀ ନିର୍ବାଚନ ଆରମ୍ଭ କରି କେତେ କାର୍ଯ୍ୟକ୍ରମ ହେଲା, ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ଗ୍ରହଣ ହେଲା। ଆଉ ଲୋକଙ୍କ ଗ୍ରହଣୀୟତା କଥାକୁ ଯେଉଁମାନେ ବିଚାର ନ କରି ରାଜନୈତିକ ବୟାନବାଜିରେ ଅଛନ୍ତି, ସେମାନେ ସେଥିରେ ସନ୍ତୁଷ୍ଟ ରୁହନ୍ତୁ। ତାଙ୍କ ସମ୍ପର୍କରେ ଅଧିକ ଆଲୋଚନା କରି ତାଙ୍କ ଗୁରୁତ୍ୱ ବଢ଼ାଇବା ପାଇଁ ଚାହେଁ। ଟିକେଟ ପାଇଲେନି ବୋଲି ଆପଣ ଅସନ୍ତୁଷ୍ଟ ଅଛନ୍ତି ବୋଲି ଦଳ କହୁଛି। ମୁଁ ଟିକଟ ଗୋଟେ ସମୟ ବାଣ୍ଟୁଥିଲି ଦଳରେ, ସେ କଥା ଯେଉଁମାନେ କହୁଛନ୍ତି, କାରଣ ପାର୍ଲାମେଣ୍ଟାରୀ ଭୋଟ ହେଇଥିଲା 2000 ମସିହା 98 ବେଳେ ଆମେ ବାଣ୍ଟୁଥିଲୁ। ମୁଁ 6 ଥର ଲୋକଙ୍କ ସମର୍ଥନ ପାଇଛି। ଲୋକଙ୍କର ଅଖଣ୍ଡ ସମର୍ଥନ ଏ ବର୍ଷ ବି ଥିଲା। ଆମର ଯେଉଁଭଳି ଭାବରେ ଲୋକଙ୍କ ସମର୍ଥନ ଥିଲା, ଅପ୍ରିଲ 1 ମସିହାର 30,000 ଲୋକ ଗୋଟିଏ ଜାଗାରେ ଏକାଠି ହେଇକି ଗୋଟିଏ ଟୋନ୍ରେ କହିଲେ, କିନ୍ତୁ ସେ ଗ୍ରହଣ ହେଲାନି। ସେ ଭାବୁଥିଲେ ନାହିଁ ଆମର ସମସ୍ତ କଥା ଲୋକ ତ ଦେଇଛନ୍ତି, ଯଦି ଫଳାଫଳକୁ ଅଣଦେଖା କରିବେ ନାହିଁ ସବୁ ଠିକ୍ ଅଛି, ତାହେଲେ ଭିନ୍ନ କଥା। ଦଳ ଭିତରେ ଯିଏ ପ୍ରଶ୍ନ ଉଠେଇବ ତାହାର କ'ଣ ଉତ୍ତର ହେବ ଯେ ସେ ଦଳ ଛାଡ଼ି ଚାଲି ଯାଆନ୍ତି? ଯେଉଁମାନେ ଆଗାମୀ ଦିନରେ ଅଛନ୍ତି ଦଳ ଭିତରେ, ସେମାନେ କେମିତି ଆଜ୍ଞା ସେ କଥା ଆଜ୍ଞା ଦଳର ଯିଏ ନେତା ଡିସାଇଡ୍ କରିବେ। ତାଙ୍କ ଦଳରେ ଆବଶ୍ୟକ ନାହିଁ, ଆମର ଦଳରେ ଅନ୍ୟମାନଙ୍କର ଆବଶ୍ୟକତା ନାହିଁ, ସିଏ ତାଙ୍କ ଦୃଷ୍ଟିରୁ ବିଚାର କରିବେ। ଆମର ଆବଶ୍ୟକତା ଅଛି କି ନାହିଁ, ଆମ ସାର୍ଟିଫିକେଟ୍ ଲୋକେ ଦେବେ, ଓଡ଼ିଶା ଲୋକ ଦେବେ। ଯେଉଁ ନିର୍ବାଚନକୁ ପ୍ରତିନିଧିତ୍ୱ କରୁଥିଲି ସେ ଲୋକ ଦେବେ, ବାରମ୍ବାର ଦେଇଛନ୍ତି। ଆଗାମୀ ଦିନ ମଧ୍ୟ ମୁଁ ଭାବୁଛି ଲୋକଙ୍କର ଭରସା ଆମର ସଭାପତି କ'ଣ ଜାଣିଛନ୍ତି ଆପଣଙ୍କୁ ଯେଉଁ ଆପଣଙ୍କୁ ଲେଲି ମହାନ୍ତି ଯାହା କହିଲେ, ସଭାପତି କ'ଣ ଅନୁଗତ ଅଛନ୍ତି? ସେ ପ୍ରଶ୍ନଟି ଆଜ୍ଞା ପଚାରନ୍ତୁ ଲେନିନ୍ ମାଙ୍କୁ ପଚାରେ, ନହେଲେ ସଭାପତି ମଧ୍ୟରେ ମୋ କିନ୍ତୁ ଖବର ଅଛି। ଆପଣ ସକ୍ରିୟ ରାଜନୀତି ପୁଣି ଫେରିବେ କେବେ? ମୁଁ କହିଛି ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ନାହିଁ। ସଦସ୍ୟତା ନୂଆ ବିଜେଡ଼ିର ମୁଁ ଗ୍ରହଣ କରି ନାହିଁ। ଏକ ପ୍ରକାର ସ୍ୱାଧୀନ ମତରେ ମୁଁ ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଯେଉଁମାନେ ସଦସ୍ୟ ସମସ୍ତ ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ ମୁଁ ଯାହା ନିଷ୍ପତ୍ତି କରିବି। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ।